ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ଏଇଟା କେମିତି ଜାଣିଲେ ଆଉ ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ମାନେ ପିଲାମାନେ ଯେଉଁ କାମ କରୁଛନ୍ତି, ସେଟା କେତେ ଦୂର ଠିକ୍ ଠାକ୍ କରୁଛନ୍ତି? ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଢ଼ିଆ ମହତ୍ଵ କାମ। ଏଇ ବୟସରେ ପିଲାଙ୍କର ଯେଉଁଟାରେ ଯେଉଁ ସମୟରେ ଏଇ ସମାଜରେ ପିଲାମାନେ ବାଳୁଙ୍ଗାମି କରୁଛନ୍ତି, ସେଇ ସମୟରେ ଏଇ ସଂସ୍ଥାର, ସ୍ମାଇଲ୍ ସଂସ୍ଥାର ଯେଉଁ ପିଲାମାନେ ଯେଉଁ ମହତ୍ଵ କାମ ପାଇଁ ଲାଗିଛନ୍ତି, ସେଇଟା ବହୁତ ବଢ଼ିଆ କାମ। ତେଣୁ ଆମର ବି କର୍ତ୍ତବ୍ୟ ରହୁଛି ସେ ପିଲାମାନଙ୍କୁ ଉତ୍ସାହିତ ଆହୁରି କରିବା ପାଇଁ। ତେଣୁ ଆଶା କରୁଛି, କଟକର ସମସ୍ତ ଜନସାଧାରଣ ଯଦି ଏଇ ଟାଇପ୍ର କାମକୁ ଆଉ ଏଇ ପ୍ରକାର ଅର୍ଗାନାଇଜେସନ୍, ସ୍ମାଇଲ୍ର ଅର୍ଗାନାଇଜେସନ୍ ଯେଉଁ କାମ ସବୁ, ତା ଦେହରେ ସହଯୋଗ କରିବେ, ନିଶ୍ଚିତ ଭାବରେ ଏ ସମାଜ ଭଲ ଭାବରେ ଗଢ଼ି ଉଠିବ। ଆପଣ ପ୍ରଥମେ କେମିତି ଜାଣିଥିଲେ? ମୁଁ ଆମର ଭବାନୀ ବୋଲି ଆମର ଜଣେ ଆମ ଏ ଅଞ୍ଚଳର ପିଲା, ପ୍ଲସ୍ ଆମର ସୁରଜ ବାବୁ ଅଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ୍ ଅଫିସରେ, ତାଙ୍କଠୁ ସବୁ ଶୁଣିଥିଲି, ଖବରକାଗଜରେ ବି ପଢ଼ିଥିଲି, କିନ୍ତୁ କଣ୍ଟାକ୍ଟ କେବେ ହେଇପାରିନଥିଲା। ଯାହା ହଉ, ମୋର ସେଇଟା ସୌଭାଗ୍ୟ, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିଲା। ତେଣୁ ଆଜି ତାଙ୍କୁ ଅର୍ଗାନାଇଜେସନ୍ର ପିଲାମାନେ, ପୁଅମାନେ, ଝିଅମାନେ ସମସ୍ତଙ୍କୁ ଡକା ହେଇକିରି ଆମେ ଆମର ଯେତିକି ଆଜି ଇନିସିଆଲି ଗୋଟେ ଯେଉଁ ନ୍ୟୁଜ୍ ପେପର୍ ଡୋନେଟ୍ କରାଯାଉଛି, ସେମାନେ ନେଉଛନ୍ତି, ତାକୁ ରିସିଭ୍ କରୁଛନ୍ତି, ଆମେ ସେ କାର୍ଯ୍ୟକ୍ରମଟା ଆଜି ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଅଞ୍ଚଳରେ ଅନ୍ୟମାନଙ୍କୁ ବି ଉତ୍ସାହିତ କରେଇକିରି ଏ କାର୍ଯ୍ୟକ୍ରମ ଆଗେଇ ନେବା। ସାର୍, ଯେତେବେଳେ ପିଲାମାନେ ଆସି ଆପଣଙ୍କୁ କହିଥିଲେ ପେପର ଡୋନେସନ୍ କରିବା ପାଇଁ, ଆପଣଙ୍କ ମନରେ ପ୍ରଥମେ କ'ଣ ଆସିଥିଲା ଯେ ନାଇଁ, କଲେ ଠିକ୍ ହେବ, ନା ଲୋକମାନଙ୍କୁ କହିଲେ କିଛି ପ୍ରତିକ୍ରିୟା, ଏମିତି ବିପରୀତ ପ୍ରତିକ୍ରିୟା ଆସିବ? ନା ନା, ଆଗେ ତ ପ୍ରଥମ ମୋ ମନକୁ ଯେତେବେଳେ ମୁଁ ଆଗରୁ ଖବରକାଗଜରେ ପଢ଼ିକିରି ଅନ୍ୟ ଆଡ଼ୁ ଜାଣିଥିଲି, ଯେତେବେଳେ କାମ କରୁଥିଲେ, ମୁଁ ତ ନିଶ୍ଚିତ ଭାବରେ ମୋ ମନରେ ଗୋଟେ ଉତ୍ସାହ ତ ଆସିଯାଇଥିଲା। ତାପରେ ମୁଁ ମଧ୍ୟ ଯେଉଁ ଯୋଗାଯୋଗ କରିଲି ଆମ ଅଞ୍ଚଳର ଯୁବକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ସେମାନେ ବି ତାଙ୍କର ମାନେ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖେଇଥିଲେ। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ବି ବହୁତ ସହଯୋଗ କରିବେ ଆମର ଏଇସବୁ କାର୍ଯ୍ୟକ୍ରମରେ। ତେଣୁ ଆ ଦେହରେ ନେଗେଟିଭ୍ ଇମ୍ପାକ୍ଟ କିଛି ନାହିଁ, କାରଣ ଆମେ ଦେଖୁଛୁ ଏଇଠି ଆପଣ ଗୋଟେ ଆମଠୁ କେତେଟା କାଗଜ ନେଉଛନ୍ତି, କିନ୍ତୁ ଆମ ଅଞ୍ଚଳର ଜଣେ କ୍ୟାନ୍ସର ପୀଡ଼ିତାକୁ ଆପଣ 5000 ଟଙ୍କାର ଆଜି ଗୋଟେ ଚେକ୍ ଭାବରେ ଆକାରରେ ତାକୁ ସାହାଯ୍ୟ କରିବାକୁ ଯାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟଜନିତ ମେଡ଼ିସିନ ଖାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣ 100 ଟଙ୍କା, 200 ଟଙ୍କାର କାଗଜ ନେଇକି ଯେତେବେଳେ 5000 ଟଙ୍କାର ଗୋଟେ ଡୋନେଟ୍ କରୁଛନ୍ତି, ଏଇଠି ତ ଆମେ ଆମ ସାମ୍ନାରେ ଉଦାହରଣ ସ୍ୱରୂପ ଆମେ ଦେଖିଲୁ। ତେଣୁ ମୁଁ ବି ମାନଙ୍କୁ ସେଇଟା କହିବି ଯେ ଏଇ ସେ ଯେଉଁ ସ୍ମାଇଲ୍ ଯେଉଁ କାମରେ ଲାଗିଛି, ସେ ତାକୁ ସମସ୍ତେ ସହଯୋଗ କରନ୍ତୁ। ଆଉ ସିଏ ତ ନ୍ୟାଚୁରାଲି ଆପଣଙ୍କର ପ୍ରସ୍ ଆଣ୍ଡ କନ୍ସ ରହିବ, କମେଣ୍ଟସ୍ ରହିବ, କିନ୍ତୁ ଧନ୍ୟବାଦ ଦେବି ସ୍ମାଇଲ୍ ଅର୍ଗାନାଇଜେସନ୍ ପିଲାମାନଙ୍କୁ, ବିଭିନ୍ନ କମେଣ୍ଟ ଶୁଣିଲା ପରେ ବି ସେ ଉତ୍ସାହରେ ସହ ଲାଗିଛନ୍ତି। କାରଣ ଆମେ ଦେଖୁଛୁ ଆଜିର ଯେଉଁ ଯୁବକ ସମାଜର ଆଜି ଯେଉଁ ପ୍ରକାର ଅବସ୍ଥା, ସେ କଳଙ୍କିତ ଅବସ୍ଥାରୁ ସେମାନେ ବାହାରିକିରି ସେ ଯୁବକମାନଙ୍କୁ, ଯାହା ହଉ ତାଙ୍କର ସୁରଜଙ୍କୁ ବି ମୁଁ ଧନ୍ୟବାଦ ଦେବି, ସିଏ ପିଲାମାନଙ୍କ ବ୍ରେନ୍କୁ ୱାଶ୍ କରିକିରି ଭଲ କାମରେ ସେ ଲଗାଉଛନ୍ତି। ସେ କାମ ସେ ଜାରି ରଖନ୍ତୁ। ଆମର ଯେତେ ସକ୍ଷମ ଆମେ ତାଙ୍କୁ ସାହାଯ୍ୟ କରିବୁ।